ମୌସୁମୀ ଆସିଲା, ଛୁଇଁଲା, ପୁଣି କୁଆଡ଼େ ଉଭାନ ହୋଇଗଲା। ତିନି ଦିନ ଧରି ପ୍ରବଳ ବର୍ଷିବ ବୋଲି ପାଣିପାଗ ବିଭାଗ ଯେଉଁ ଅନୁମାନ କରିଥିଲା ତାହା କିନ୍ତୁ ହେଲାନି। ମୌସୁମୀ ଛୁଇଁବାର ଦ୍ୱିତୀୟ ଦିନରୁ ଟାଇଁ ଟାଇଁ ଖରା, ଗରମ ଓ ଗୁଳୁଗୁଳି ମୌସୁମୀର ଉପସ୍ଥିତିକୁ ମଳିନ କରିଛି। ଏବେ ପାଣି ବିଭାଗ କହୁଛି ତିନି ଦିନ ପରେ ପୁଣି ବର୍ଷିବ ମୌସୁମୀ। ବିଳମ୍ବରେ ଆସିଲା ତ ଆସିଲା, ଏବେ ପୁଣି ଲୁଚକାଳି ଖେଳୁଛି ମୌସୁମୀ। ଜୁନ୍ ଦ୍ୱିତୀୟ ସପ୍ତାହରେ ମୌସୁମୀ ଓଡ଼ିଶା ଛୁଏଁ, ହେଲେ ଏଥର ଚତୁର୍ଥ ସପ୍ତାହରେ ଆସିଲା। ଓଡ଼ିଶା ଛୁଇଁବାର ତିନି ଦିନ ପର୍ଯ୍ୟନ୍ତ ଭଲ ବର୍ଷା ହେବା କଥା ପାଣିପାଗ ବିଭାଗ ବି ସେ ହିଁ ଅନୁମାନ କରିଥିଲା। ହେଲେ ପ୍ରଥମ ଦିନ ବର୍ଷିବା ପରେ କୁଆଡ଼େ ଉଭାନ ହୋଇଯାଇଛି ମୌସୁମୀ। ଏବେ ପାଣିପାଗ ବିଜ୍ଞାନୀଙ୍କ ଅନୁମାନ, ତିନି ଦିନ ପରେ ପୁଣି ମୌସୁମୀ ବର୍ଷିବ, କାରଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଓଡ଼ିଶା ଉପରୁ ହଟି ପଶ୍ଚିମବଙ୍ଗ ମୁହାଁ ହୋଇଛି। ତେଣୁ ଆସନ୍ତା ତିନି ଦିନ ପାଗ ଶୁଖିଲା ରହିବ, ଅଠେଇଶରୁ ପୁଣି ବର୍ଷା ହେବ। ବିଳମ୍ବରେ ଆସିଲା ତ ଆସିଲା, ଏବେ ପୁଣି ଲୁଚକାଳି ଖେଳୁଛି ମୌସୁମୀ। जो हमारा लो प्रेशर एरिया था दो तीन दिन पहले, वो वीक होकर के फिर इनसाइड मूव कर गया है। तो अभी हमारा नॉर्थ वेस्ट इंडिया का तरह उधर वेस्टर्न पार्ट में, वेस्टर्न इंडिया का तरह रेनफॉल एक्टिविटी इंक्रीज हो रहा है, ठीक। और उड़ीसा में अभी तीन चार दिन तक, स्पेशली तीन दिन तक रेनफॉल कम ही रहेगा। अभी वर्तमान राज्य मौसुमी छुई सारी बेले स्थिति स्वाभाविक रही, तेज आगामी तीन दिन में वर्षार प्रभाव कम रहा। ମାଲକାନଗିରି, କୋରାପୁଟର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ମନସୁନ୍ ପିରିୟଡ୍ ମେ କ୍ଲାଉଡିନେସ୍ ତ ରହେଗା, ପାର୍ଟି କ୍ଲାଉଡିସ୍ କା ସବୁ ଜାଗା ମେ ରହେଗା, ଆଉ ଏଇ ଲୋକାଲି ହିଟିଂ ଏକ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି କୁଛ ହୋ ସକତେ ହୈ, କ୍ୟୁକି ଅଭି ଜୋ ହମାରା ଜୋ ସାଇକ୍ଲୋନିକ ସର୍କୁଲେସନ୍ ଥା ଓ ଦୂର ଚଲା ଗିଆ ହୈ, ତୋ ଉସକା ପ୍ରଭାବ ନେଇ ହୈ ଅଭି ଓଡ଼ିଶା ମେ। 25 ତାରିଖ ମଧ୍ୟାହ୍ନ ପରେ ଦକ୍ଷିଣ ଉତ୍ତର ଓଡ଼ିଶାରେ କିଛି କିଛି ସ୍ଥାନରେ ବର୍ଷା ହେବ। 26ରେ ଦକ୍ଷିଣ ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶାର କିଛି ସ୍ଥାନକୁ ଭିଜାଇପାରେ ମୌସୁମୀ। ହେଲେ ଆରମ୍ଭରୁ ମୌସୁମୀର ଏ ଲୁଚକାଳି ଖେଳକୁ ନେଇ ଅଧିକ ଚିନ୍ତାରେ ଅଛନ୍ତି ଚାଷୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦୁର୍ଗାଙ୍କ ସହ ଯୋଗମୟ ମିଶ୍ର, ନ୍ୟୁଜ୍ 7।